কতে জন অমানসিক পূজক বর্তমান সংস্কৃতিটি কলা দাগ লাগুছে জনে ওড়শী নৃত্য শিল্পীকে ভাবরে গাড়িগুলজ করা অসভ্য ব্যবহার করা আমি দৃঢ়তার সহ নিন্দা করুছ উৎকল সংস্কৃতির এই পূজক মানে গোটে পরিপন্থী বলে আমি না আপনার বারম্বার দেখুব ଘଟ ପରିବର୍ତ୍ତନ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନା କୌଣସି ମନ୍ଦିରରେ ପୂଜକମାନଙ୍କ ପାଇଁ କେବଳ ଓଡ଼ିଆ ସଂସ୍କୃତି ବର୍ତ୍ତମାନ କୁଠାରଘାତ ଲାଗିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ କେତେଜଣ ସବୁ ପୂଜକ ନୁହନ୍ତି କେତେଜଣ ଅମାନସିକ ପୂଜକଙ୍କ ପାଇଁ ବର୍ତ୍ତମାନ ସଂସ୍କୃତିଟିରେ କଳା ଦାଗ ଲାଗୁଛି କାଲି ଯେଭଳି ଭାବରେ ଜଣେ ନୃତ୍ୟ ଶିଳ୍ପୀ ଫଟୋ ନେଉଥିବା ସମୟରେ ମୁକ୍ତେଶ୍ୱର ମନ୍ଦିରରେ ହଜାର ହଜାର ଲୋକ ଜନସମାଗମ ପ୍ରଭୁ ଲିଙ୍ଗରାଜଙ୍କର ବାହୁଡ଼ା ଯାତ୍ରା ଚାଲିଛି ଏ ସମୟରେ ଯେଭଳି ଭାବରେ ତାଙ୍କୁ ଭାଷା ପ୍ରୟୋଗ କରାଗଲା ଏବଂ ଆଘାତ ବାଡ଼େଇଲେ ତାଙ୍କୁ ତାହା ଏକ ନିନ୍ଦା ଅତି ନିନ୍ଦନୀୟ ଘଟଣା ସଂସ୍କୃତି ବଞ୍ଚିବ କେଉଁଠି ମୁଁ ଆପଣ ମାଧ୍ୟମଙ୍କ ଜରିଆରେ ଗଣମାଧ୍ୟମ ଜରିଆରେ ଏହାକୁ ନିନ୍ଦା କରିବା ସହିତ ସେଇଭଳି ପୂଜକଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମନ୍ଦିର ସେବାରୁ ତାଙ୍କୁ ନିବୃତ୍ତ କଲେ ଏକ ଉଚିତ ଶିକ୍ଷା ମିଳିବ ବୋଲି ମନେହୁଏ ସମସ୍ତ ଏଭଳି କାଣ୍ଡ ଯେଉଁମାନେ ଭିଆଉଛନ୍ତି ଯେଉଁମାନେ କୁଠା ଯେଉଁମାନେ ସଂସ୍କୃତିରେ କୁଠାରଘାତ ଦେଉଛନ୍ତି ପୂଜକକୁ ତାଙ୍କୁ ସେବାରୁ ସମ୍ପୂର୍ଣ୍ଣ ଭାବରେ ନିବୃତ୍ତ କରାଯାଉ ଆଇନ ପ୍ରଣୟନ କରାଯାଉ ଏବଂ ସେ ଆଇନ ମାଧ୍ୟମରେ ଲିଙ୍ଗରାଜ ମନ୍ଦିର ହେଉ କି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ହେଉ କି ଲୋକନାଥଙ୍କ ମନ୍ଦିର ହେଉ ବା ଓଡ଼ିଶାର କୌଣସି ମନ୍ଦିର ହେଉ ଯେଉଁ ପୂଜକ ଏଭଳି ଭାବରେ ଅମାନବୀୟ କାର୍ଯ୍ୟକ୍ରମ କରନ୍ତି ତାଙ୍କୁ ସେବାରୁ ନିବୃତ୍ତ କରାଯାଉ